ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚାଲିଛି ଧାଡ଼ି ପହଣ୍ଡି ଏବଂ ଏହାରି ଭିତରେ ନୃତ୍ୟ ଶିଳ୍ପୀମାନେ ମହାପ୍ରଭୁଙ୍କ ପହଣ୍ଡି ସମ୍ମୁଖରେ ନୃତ୍ୟ କରୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ନୃତ୍ୟ ଶିଳ୍ପୀମାନେ ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ କରୁଛନ୍ତି। ସେପଟେ ମହାପ୍ରଭୁଙ୍କର ମଧ୍ୟ ପହଣ୍ଡି ଚାଲିଛି। ନିଶ୍ଚିତ ଭାବରେ କାଳିଆର କରୁଣା, କାରଣ ପ୍ରତିବନ୍ଧକ ମଧ୍ୟ ସାଜିପାରିନି କଟକଣା। ନିହାତି ଭାବରେ ଆଜି ପାଦ ମହାପ୍ରଭୁଙ୍କ ପାଖରେ ସିନା ନାହିଁ, କିନ୍ତୁ ବ୍ୟାରିକେଡ୍ ବାହାରେ ଏମାନେ ମହାପ୍ରଭୁଙ୍କ ଆଗରେ ନୃତ୍ୟ କରୁଛନ୍ତି, ନୃତ୍ୟ ପରିବେଷଣ କରୁଛନ୍ତି, ନିଜକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରୁଛନ୍ତି। ସିଧାସଳଖ ଆଲୋଚନା କରିବା ଆଜ୍ଞା, ଏ ପାଦ ଅଟକୁନି, କୋଭିଡ୍ କଟକଣା ଲାଗିଛି, କିନ୍ତୁ ଆପଣ ପାଖକୁ ଯାଇପାରୁନାହାନ୍ତି, ଏଇ ଦୂର ଦର୍ଶନ କରୁଛନ୍ତି। କୋଭିଡ୍ର ନୀତି ନିୟମକୁ ମାନିଛୁ, ପ୍ରଭୁ ସେ ଭାବର ଠାକୁର, ତାଙ୍କ ପାଖକୁ ଯାଇକି ଦରକାର ନାହିଁ। ଏଠି ଭାବ ଥିଲେ, ଯେତେ ଦୂରରେ ଥିଲେ ବି ଆମେ ତାଙ୍କ ପାଇଁ ନୃତ୍ୟ ସମର୍ପଣ କରିପାରିବୁ। ଟିକିଏ ଦୂରରୁ ମହାପ୍ରଭୁଙ୍କର ଘଣ୍ଟ ଶୁଭୁଛି, ଆମେ ସେଇ ଘଣ୍ଟ ତାଳରେ ନାଚୁଛୁ, ଆଉ ମହାପ୍ରଭୁଙ୍କର ଗୁଣ୍ଡିଚା, ବାହୁଡ଼ା, ଚନ୍ଦନ, ସ୍ନାନ, ଦୋଳ, ଝୁଲଣ ଦୁଇ ଦୁଇ ଥର ନବକଳବରେ ଆମେ ନାଚିସାରିଛୁ। ମୁଁ ନିଜେ ବୃତ୍ତିରେ ଜଣେ ଓଡ଼ିଆ ଅଧ୍ୟାପକ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ, ଏବଂ ନିଜକୁ ଭାରି ସୌଭାଗ୍ୟ ମନେ କରୁଛି ଯେ କାଳିଆ ସାଆନ୍ତ ସିଏ ଆମକୁ କେବେ ବି ଭୁଲି ନାହାନ୍ତି। ଆମ ରଥଯାତ୍ରା ଦିନ ଟିକିଏ କଷ୍ଟ ପଡ଼ିଥିଲା ଆପଣଙ୍କୁ ଆସିବାକୁ ଏଠି, ଟିକିଏ କଷ୍ଟ ପଡ଼ିଲେ ବି ଇଏ କଷ୍ଟକୁ ଆମେ କଷ୍ଟ ବୋଲି କହିବାନି, ଇଏ ପ୍ରଭୁଙ୍କ ନିର୍ଦ୍ଦେଶ ବୋଲି ଭାବିବା। ଜୟ ଜଗନ୍ନାଥ। ନିହାତି ଭାବରେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରୁଛନ୍ତି। ପରମ ସୌଭାଗ୍ୟ ଏମାନଙ୍କର, କାରଣ କଟକଣା ଭିତରେ ରହିଛନ୍ତି, ସୀମିତ ରହିଛନ୍ତି, ବ୍ୟାରିକେଡ୍ ବାହାରୁ ମଧ୍ୟ ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରୁଛନ୍ତି। ଆମେ ଆଲୋଚନା କରିବା ଆଜ୍ଞା, ଏ ପରିବେଶ ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ ଭାଗ୍ୟରେ ଥିଲେ ଆପଣଙ୍କୁ ସେ ମିଳେ? ନିଶ୍ଚିନ୍ତ, ଭାଗ୍ୟରେ ନଥିଲେ ଏମିତି ଆମେ ଆସି ଏଠି ପହଞ୍ଚି ପାରିନଥାନ୍ତୁ। ଆଜି ଠାକୁରଙ୍କର ଏତିକି ଆମ ପାଇଁ ଆଶୀର୍ବାଦ ଅଛି ଯିଏକି ଆମେ ଆସି ଦୂରରେ ହଉ ପଛେ ଠାକୁରଙ୍କ ପାଖରେ ଆମ ନୃତ୍ୟ ନିବେଦନ ପରିବେଷଣ କରିପାରୁ, କିନ୍ତୁ ଆପଣଙ୍କର ପାଦ ଅଟକୁନି, ପହଣ୍ଡିର ତାଳେ ତାଳେ ଆପଣଙ୍କ ନାଚ ଚାଲିଛି। ନିଶ୍ଚିନ୍ତ, ଆମେ କେବେ ବି ଏଇ ନୃତ୍ୟରେ ଆମେ ଠକି ନ ଦେଇଥାଉ, ଯେତେ ସମୟ ଘଣ୍ଟ ବି ବାଜେ ଆମେ ନିହାତି ଆମେ ନାଚୁ, ଯେଉଁଠି ଆମ କାନକୁ ଘଣ୍ଟ ସୁଗିବ ମାନେ ଆମେ ନୃତ୍ୟ ପରିବେଷଣ ରହିପାରିବୁନି, ଆମ ପାଦ ଅଟୋମେଟିକ୍ ଉଠିଯିବ। ଘଣ୍ଟ ଘଣ୍ଟାର ତାଳେ ତାଳେ ନୃତ୍ୟଶିଳ୍ପୀମାନଙ୍କର ପାଦ ନୃତ୍ୟରେ ପଡ଼ିଯାଉଛି। ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା ଇଏ ମହାପ୍ରଭୁଙ୍କ ଲୀଳା କିଭଳି ଭାବରେ ଭକ୍ତ ନାହାନ୍ତି, ଆପଣଙ୍କ ପାଦ କିନ୍ତୁ ନାଚି ଆସୁଛି ଘଣ୍ଟର ତାଳେ ତାଳେ। ମହାପ୍ରଭୁଙ୍କର ଏଇ ଲୀଳା, ପବିତ୍ର ବାହୁଡ଼ା ଯାତ୍ରାରେ ପ୍ରଭୁ ଆଜି ଫେରୁଛନ୍ତି, ସେ ଏକ ଭାବର ଯାତ୍ରା। ଆମେ କୋଭିଡ଼ କଟକଣା ସହ ମାନିକି ମଧ୍ୟ ଆମେ ପ୍ରଭୁଙ୍କ ପାଖରେ ନୃତ୍ୟ ସେବା କରିଆସୁଛୁ। ଏ ପ୍ରଭୁଙ୍କ ପରମ୍ପରା ଦେଖୁଛନ୍ତି, ମହାପ୍ରଭୁ ସ୍ୱୟଂ ବିରାଜିତ ହେଉଛନ୍ତି, ରଥରେ ରଥାଡ଼ୁ ହେଉଛନ୍ତି, ପୁଣି ବାହୁଡ଼ି ଯିବେ ସେ ନୀଳକନ୍ଦରକୁ, ପ୍ରଭୁଙ୍କର ଏଇ ଆଶୀର୍ବାଦ ସବୁ। ସବୁଦିନେ ଆମେ ପ୍ରତିବର୍ଷ ଲକ୍ଷ୍ୟ କରୁ ମହାପ୍ରଭୁଙ୍କ ପାଖାପାଖି ଆପଣ ଥାଆନ୍ତି, ଆଜି ବାଡ଼ ପଡ଼ିଯାଇଛି, କୋଭିଡ଼ କଟକଣା ଲାଗି ବାଡ଼ ପଡ଼ିଯାଇଛି, କିନ୍ତୁ କଟକଣା ମାନିକି ମଧ୍ୟ ମହାପ୍ରଭୁଙ୍କ ପାଖରେ ସବୁବେଳେ ରହିଆସିଛୁ। ସମର୍ପଣ ମନୋଭାବ, ସେଇ ଭାବ ସବୁବେଳେ ମହାପ୍ରଭୁଙ୍କ ସହିତ ରହିଆସିଛି। ପ୍ରତିକ୍ରିୟା ଯାହା ଶୁଣୁଥିଲେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଗୋଟିଏ ପଟେ ମହାପ୍ରଭୁଙ୍କ ପହଣ୍ଡି ଚାଲିଛି, ଅନ୍ୟପଟେ ନୃତ୍ୟ ଶିଳ୍ପୀମାନେ ନାଚରେ ବିଭୋର ହୋଇଯାଇଛନ୍ତି, ମହାପ୍ରଭୁଙ୍କ ପାଖରେ ସମର୍ପଣ ହୋଇଯାଇଛନ୍ତି।